ଆପଣ ଯଦି ବାଇକ୍ରେ ହାଇ ସିକ୍ୟୁରିଟି ନମ୍ବର ଲଗାଇ ନାହାନ୍ତି ତାହେଲେ ଆପଣଙ୍କୁ ଟଙ୍କାଟେ ବି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ କ'ଣ କରିବେ, ଏଥିପାଇଁ ଦୁଇଟିରୁ ଗୋଟିଏ ଯେକୌଣସି ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମ ଉପାୟ ହେଲା ଘରେ ବାଇକ୍ ରଖି ସାଇକେଲ ପେଲିବେ, ନହେଲେ ଦ୍ୱିତୀୟ ଉପାୟ ହେଲା ଏଇ ଯେଉଁ କେନ୍ଦ୍ର ରାଜ୍ୟ ସରକାର ଏ ଫାଇନ୍ ବାହାନାରେ ଲୋକକୁ ଲୁଟୁଛନ୍ତି ତାଙ୍କୁ ଠେଲି ବିଦା କରିବାକୁ ପଡ଼ିବ। ଏକରେ ସାଇକେଲ ପେଲିବ, ନହେଲେ ସରକାରଙ୍କୁ ଠେଲିବ। ଆପଣ କ'ଣ କରିବେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଜ୍ଞା ଗୋଟେ କଥା କହି ରଖିବି, ମୁଁ ଭଲରେ କହିପାରୁନି, ହେଲେ ଆପଣ ଚିନ୍ତା କରନ୍ତୁ ମୁଁ ନବୀନଠୁ ଭଲ କହୁଛି କି ନାହିଁ। ସେ ବାରିପଦା କହିପାରୁନି, ବାରିପଡ଼ା କହୁଛି, ତାକୁ ଭୋଟ ଚିପି ଦେଉଛ। ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଏତେ କଷ୍ଟ ହେଉଛି।